ଟିକି ଚଢ଼େଇ ତା ଦୁଇ ଝିଅଙ୍କ ସହିତ ଗଛ ଡାଳରେ ବସିଥାଏ ଦୁଇ ଝିଅଙ୍କ ମଧ୍ୟରୁ ବଡ଼ ଝିଅଟିର ନାଁ ସିଲ୍କି ଆଉ ସାନ ଝିଅ ନା ଲାଡ଼ୋ ଚାରି ଦିନ ହେଲା ଖାଇବାକୁ ନଥିବାରୁ ମନ ଦୁଃଖରେ ବସିଥାନ୍ତି ଭୋକ ସମ୍ଭାଳି ନ ପାରି ଲାଡ଼ୋ ତା ମାମାଙ୍କୁ କହିଲା ভারি জোরে ভোক লাগুছি কিছি তো খাইবা কো দিয়া মো আউ ভল্লা খাইবা পাই জিদ্দি করিবিনি তুমি যাহা দব সেইয়া খাইবি শুকিলা রুটি হেলেবি চলিব হা মা মতেবি ভারি ভোক কর লাগিলানি চারিদিন হেই গলা কিছিবি কুয়াডেজীবা দরকারণ নাহি, মুহি জীবী। কেটতেয়ারেে তবু লিলি কুয়াডেবি খাইবা মিললানি কেহিবি খাইবাদলেনি দেখিবা আও ধরে চেষ্টা করে। মা ভাড় জরে খরা হউছি তুমা সিগ্া ছাল আছিব। হ মা লাড ঠিক ক হছি। তুমেবি চাড়ি দিলামে না কিচ্ছি খাইল। খরারে মুন্ডাগুলেই হব সিগ্র চাাল আছিব।

ମନ ଦୁଃଖରେ ଆସି ଗଛ ମୂଳେ ବସିଲା ତା ଛୁଆମାନଙ୍କୁ କ'ଣ ଯେ ଖାଇବାକୁ ଦେବ ଏକଥା ଭାବି ମନେ ମନେ ଭାରି କାନ୍ଦୁଥାଏ ନାଇଁ ନାଇଁ ମୋ ଛୁଆମାନେ ଏମିତି ଉପବାସରେ ରହିପାରିବେନି ମୁଁ କିଛି ନା କିଛି ସେମାନଙ୍କ ପାଇଁ ଖାଇବା ନେବି ଗୋଟେ କାମ କରିବି କାଳୁ ଦୋକାନକୁ ଯିବି ଏହା କହି ଟିକି ଚଢ଼େଇ କାଳୁ ପାଖକୁ ଆସିଲା ଆରେ ଟିକି ଚଢ଼େଇ କ'ଣ କିଛି ସଉଦା ଘରକୁ ନବୁ କି ଠିକ୍ ଅଛି କ'ଣ ନବୁ କହ ମୁଁ ସଙ୍ଗେ ସଙ୍ଗେ ପ୍ୟାକ୍ କରିଦେବି ନାହିଁ କାଳୁ ଭାଇ ମୋ ପାଖରେ ଟଙ୍କା ଟିଏ ହେଲେ ନାହିଁ ମୋ ପିଲାମାନେ ଚାରି ଦିନ ହେଲା କିଛି ବି ଖାଇନାହାନ୍ତି କେତେ ଆଡ଼େ ବୁଲିଲି କେହି ବି ଖାଇବା ଟିକିଏ ଦେଲେନି କିଛି ଯଦି ଖାଇବା ଥିବ ଟିକିଏ ଦିଅ ଏଇ ନିଏ ସକାଳେ ମୋ ସ୍ତ୍ରୀ ଖାଇବା ଆଣିଥିଲା ଏ ରୁଟି ଖଣ୍ଡକ ବଞ୍ଚିଛି ତୁ ନେ ତୋ ଛୁଆମାନଙ୍କୁ ଖାଇବାକୁ ଦେବୁ ଟିକେ ଚଢେଇ ସଙ୍ଗେ ସଙ୍ଗେ ସେ ରୁଟି ଖଣ୍ଡକ ନେଇ ତା ଛୁଆମାନଙ୍କ ପାଖକୁ ବାହାରି ପଡ଼ିଲା ହେ ଭଗବାନ କେତେ ଜୋରରେ ଖରା ହେଉଛି ମୁଁ ଗୋଟେ କାମ କରେ ଏ ଗଛ ଛାଇରେ ଟିକେ ସମୟ ବସି ପଡ଼େ ତାପରେ ଯିବି

କିନ୍ତୁ ଏ ତ ବୁଢ଼ୀ ଲୋକ ଇଏ କ'ଣ ଉପାସରେ ରହିପାରିବେ ତାଙ୍କର ଖାଇବା ନିହାତି ଆବଶ୍ୟକ ଟିକି ଚଢ଼େଇ ଏହା ମନେ ମନେ ଭାବୁଥାଏ ଶେଷରେ ଭାବିଲା ଖାଇବାକୁ ଦେଇଦେବି ରୁଟି ଖଣ୍ଡକ ଖାଇଦିଅ ତୁମକୁ ଭଲ ଲାଗିବ তু মতের রটি খনক্ষদে উনিছে। মোরাজি বনামাঞ্চেই দেরলো। তোরা মঙ্গরা হেব। মুখে তেয়ারে বুলিলি কেতেলোকঙ্গুমাগিলি সেই দিকে সাহায্য বলেনি। এই দিকে খাইবাকুদেরলেনি। হেলে তপ্তে মাগুমাগু, তোু মাতের উটি খনখদেরলো। এহা কহি বুড়ি চঠেইটি রুটটি নেই মন্য খুসিরে খাইলা।

এই মাটি পাত্রটি তোর ভাগ্য বদলাইব এইটা এমতি সেমতি মাটিয়া নুহ ইয়ে হেউচি জাদুই মাটিয়া বুড়ি চড়েই সে মাটিয়া কো টিকি চড়েই দেলে টিকি চড়েই সে মাটিয়া নেই তা পিল্লা মানন কো পাখ কো আসিলা মা কিছি খাইবা ହଁ ମା ଏତେ ଖରା ହେଉଛି ଆମେ ସେତେବେଳୁ ତୁମକୁ ଅପେକ୍ଷା କରି ରହିଛୁ ଭାରି ଭୋକ ଲାଗିଲାଣି କିଛି ଖାଇବା ଆଣିଥିଲେ ଆମକୁ ଦିଅ ନାଇଁ ରେ ମା ଖାଇବା ତ କିଛି ଆଣିନି ରୁଟି ଖଣ୍ଡେଇ ଆଣୁଥିଲି ଯେ ବାଟରେ ଜଣେ ବୁଢ଼ୀ ମାଉସୀ ଦେଖା ହେଲେ ସେ ଭାରି ଭୋକିଲା ଥିଲେ ମୁଁ ତାଙ୍କୁ ସେ ରୁଟି ପଟକ ଦେଇଦେଲି ମୋତେ ତୁମେ ଦୁହେଁ କ୍ଷମା କରିଦିଅ ମୁଁ ଜଣେ ମାଉସୀ କହିଛି ସଙ୍ଗେ ସଙ୍ଗେ ସେ ମାଠିଆ ଭିତରୁ କିଛି ଆଲୋକିତ ହେଲା

ଦେଖ ମା କେତେ ସୁନ୍ଦର ଘର ଏଥର ଆମକୁ ଖରାରେ ରହିବାକୁ ପଡ଼ିବନି ଏହି ମାଠିଆ ଯଦି ଆମକୁ ଏତେ ସୁନ୍ଦର ଘର ଦେଇପାରିଲା ସେ କ'ଣ ଆମକୁ ଖାଇବାକୁ ଦେଇପାରିବ ହଁ ଏହି ମାଠିଆ ଯଦି ଯା ଦୁଇ ମାଠିଆ ହେଇଥିବ ଆମକୁ ଖାଇବାକୁ ବି ଦେବ ଥରେ ମାଗିକି ଦେଖ

গরিব লোক মানুষ সাহায্য কলা